ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବାଙ୍ଗରିବସି ନିକଟରେ ରାସ୍ତା କଡ଼କୁ ଉଲଟିଲା ଟ୍ରାକ୍ଟର ଅଳ୍ପକେ ବଢ଼ିଥିଲେ ଚାଳକ ବାଙ୍ଗରିବସି ନିକଟରେ ବୁଧବାର ସକାଳ ଆଠ ଘଟିକା ସମୟରେ ଏକ ଟ୍ରାକ୍ଟର ବିଲକୁ ହଳ କରିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ କୌଣସି କାରଣବଶ ରାସ୍ତା କଡ଼କୁ ଅଲଟି ପଡ଼ିଥିଲା ହେଲେ ସୌଭାଗ୍ୟବସ୍ତ ଚାଳକ ଜଣକ ଅଳ୍ପକେ ଭର୍ତ୍ତି ଯାଇଥିଲେ ପରେ ପରେ କ୍ରେନ୍ ସାହାଯ୍ୟରେ ଟ୍ରାକ୍ଟରଟିକୁ ରାସ୍ତା ଉପରକୁ ଉଠାଯାଇଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ଯାଜପୁର ଦେଇ ଯାଇଥିବା ଜାତୀୟ ରାଜପଥ ମରାମତି ଆରମ୍ଭ ମନ୍ତ୍ରୀ ତଦାରଖ କଲେ ମୟୂରଭଞ୍ଜ ଜିଲ୍ଲାର ଯଜପୁର ଦେଇ ଯାଇଥିବା ଅଣଚାଳିଶ ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ନିର୍ଦ୍ଦେଶରେ ଜାତୀୟ ରାଜପଥର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି ତେବେ ବୁଧବାର ଦିବା ଏକ ଘଟିକା ସମୟରେ ମନ୍ତ୍ରୀ ଏହି କାର୍ଯ୍ୟ ନିଜେ ତଦାରଖ କରିବା ସହ ଏହି କାର୍ଯ୍ୟର ସମୀକ୍ଷା କରିଥିଲେ ଶୀଘ୍ର ଏହି ମରାମତି କାର୍ଯ୍ୟ ସାରିବାକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ପରବର୍ତ୍ତୀ ଖବର କରଞ୍ଜା ସହରର ପୂର୍ତ୍ତ କାର୍ଯ୍ୟାଳୟ ସମ୍ମୁଖରେ ବୈତାଳ ବୋଝେଇ ପିକ୍ଅପ୍ ଦୁର୍ଘଟଣାଗ୍ରସ୍ତ ସୂଚନାଯୋଗ୍ୟ ମାଝଗଡ଼ରୁ ବୈତାଳୁ ବଜେଇ କରି ଯାଜପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଗାଡ଼ି ସନ୍ଧ୍ୟା ପ୍ରାୟ ଛଅ ଘଟିକା ସମୟରେ କରଞ୍ଜିଆ ପୂର୍ତ୍ତ କାର୍ଯ୍ୟାଳୟ ସମ୍ମୁଖରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଅଧିକ ତଦନ୍ତ କରୁଛି ପରବର୍ତ୍ତୀ ଖବର ସତ୍ସଙ୍ଗ ବିହାର ନିକଟରେ ବାଇକ୍ ଦୁର୍ଘଟଣା ଜଣେ ଗୁରୁତର ମୟୂରଭଞ୍ଜ ଜିଲ୍ଲାର ଝାରପଖିଆ ଥାନା ଅଧୀନ ଜାତୀୟ ରାଜପଥ ଅଟୋର ସତ୍ସଙ୍ଗ ବିହାର ନିକଟରେ ବୁଧବାର ରାତି ଦଶଟା ତିରିଶ ମିନିଟ୍ ସମୟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି ତେବେ ଦୁର୍ଘଟଣା କିପରି ହେଲା ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଗୁରୁତର ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି ପରବର୍ତ୍ତୀ ଖବର ବଡ଼ସାହି ଥାନାଧୀନ ବେଲାମ କେରକ ଛକରେ ଥିବା ଲକ୍ଷ୍ମୀବଶ ଟିକଟରେ ମହିଳାଙ୍କ ପାଖରୁ ମଙ୍ଗଳସୂତ୍ର মোবাইল আৰু নগদ চাৰি হাজাৰ টকা ছড়াই নাবা সৈতে মই ভাই প্ৰত্যাদুক মাড় মাৰি লুণ কৰিব অভিযোগেৰে দুই অভিযুক্ত গিৰফ কৰি বুধবাৰ অপৰাহ চাৰিটাৰে কৰণ কৰিছে বৰচাই পুলিচ গিৰফ অভিযুক্ত হ'ব বৰচাই থানা অধীন জড়িপাল গ্ৰামৰ স্বৰ্গত দিলীপ কুমাৰ আচাৰ্য পুঁ লিকু অৰফ মোহিত কুমাৰ আচাৰ্য বেলাম গ্ৰামৰ ভীম আচাৰ্য পু বনু অৰফ বিমলোচন আচাৰ্য ଏତଲାକାରିଣୀ ନରଣଖୁଣ୍ଟା ଗ୍ରାମର ନୀଳମ୍ବର ନାୟକଙ୍କ ସ୍ତ୍ରୀ ସ୍ୱପ୍ନାରାଣୀ ନାୟକଙ୍କ ଅଭିଯୋଗ ମୁତାବକ ମଙ୍ଗଳବାର ରାତି ପ୍ରାୟ ଆଠଟା ପାଖାପାଖି ସମୟରେ ଜୋସ୍ନାରାଣୀ ନିଜର ଭାଇ ବେତନୀ ଥାନାଧୀନ ରାଜିଲା ଗ୍ରାମର ଜଗନ୍ନାଥ ବାରିକଙ୍କ ସହିତ ବାଇକ୍ ଯୋଗେ ଯାଉଥିବା ସମୟରେ ବେଲାମ ଲକ୍ଷ୍ମୀବର୍ଷ ଷ୍ଟପ୍ ନିକଟରେ ବାଇକ୍ ଛିଡ଼ା କରି ପରିସ୍ରା କରିବାକୁ ଭାଇଯାଇଥିଲେ ସେହି ସମୟରେ ଓଡ଼ି ଜିରୋ ୱାନ୍ ଏ ଡବ୍ଲ୍ୟୁ ছিক্স এইট টু থ্ৰী নমৰবিষ্ট কাৰ যোগে লিকু অৰফ মহিত কুমাৰ আচাৰ্য আৰু বনু অৰব বিমলোচনা আচাৰ্যেলাম উপকণ্ঠ বগা চাইৰ মটু বগা সৈতে আছিলে সগে সগে কাৰু অলাই যা ৰাণী মংগলসূত্ৰ চাৰি হাজাৰ টকা মোবাইল ছড়াই নিযাইছিলে এই সময়ত জগন্নাথ বাৰী প্ৰত্যাদ কৰিব তুমি নিশ্চুক মাড় মাৰি লহ কৰিলে তেবে জগন্নাথক ସଂଘବଦ୍ଧ ଆକ୍ରମଣରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲାବେଳେ ଲୋହଲୁଆ ଜଗନ୍ନାଥଙ୍କୁ ବାରିପଦାସ୍ଥୀୟ ପ୍ୟାରାମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏନେଇ ଜଗନ୍ନାଥ ସତନାରାଣୀଙ୍କର ଏତଲା କ୍ରମେ ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ଦୁଇଶହ ନମ୍ବରରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ବୁଧବାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନୀ ଜେ ଏମ୍ଏଫ୍ସି କୋର୍ଟରେ ହାଜର କରିଛି ଜାମିନ୍ ନାମଞ୍ଜୁର ପରେ ଉଭୟ ଅଭିଯୁକ୍ତଙ୍କୁ ବାରିପଦାସ୍ଥୀୟ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ପରବର୍ତ୍ତୀ ଖବର ବେତନଡ଼ି ରେଞ୍ଜ ତଥା ଥାନା ଅଧୀନ ଦାନ୍ତିଆ ମାଲ ଉପକଣ୍ଠ କରଞ୍ଜିଆ ଗ୍ରାମରେ ବୁଧବାର ଅପରାହ୍ନ ଛଅଟାରେ ଗଠଛଡ଼ା ବଣୁଆ ଦନ୍ତା ହାତୀ ପ୍ରବେଶ କରି ଏକାଧିକ ଘର ଭଙ୍ଗାରୁଜା କରିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବଣୁଆ ହାତୀ ଗାଁରେ ପଶି ଗ୍ରାମର ସୁଦର୍ଶନ ମହାନ୍ତ ମହେଶ୍ୱର ସିଂ ବୀରେନ୍ଦ୍ର ବନ୍ଧୁଆ ସପନ ସିଂ ରବୀନ ମହାନ୍ତ ପ୍ରମୁଖଙ୍କ ଘର ଉପରେ ଆକ୍ରମଣ କରି ଘର ଭାଙ୍ଗିବା ସହିତ ଘରେ ଗଛିତ ଥିବା ଧାନ ଚାଉଳ ଖାଇ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ଘର ଉପରେ ବଣୁଆ ହାତୀର ଆକ୍ରମଣ ସମୟରେ ଘର ଲୋକମାନେ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀଗୁଡ଼ିକୁ ଆଗକୁ ଅଗ୍ରସର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ରୁକୁଣୀ ଗ୍ରାମ ବିନ୍ଧାଣି ସାହିକୁ ନାହିଁ ପକ୍କା ରାସ୍ତା ଗ୍ରାମବାସୀ ଅସନ୍ତୁଷ୍ଟ ମରଡ଼ା ବ୍ଲକ୍ ମରଡ଼ା ପଞ୍ଚାୟତ ଅଧୀନ ରୁକୁଣୀ ବିନ୍ଧାଣି ସାହି ରାସ୍ତାକୁ ରହିଛି ଏକ ମାଟି ରାସ୍ତା ଆଉ ସେହି ମାଟି ରାସ୍ତା ମଧ୍ୟ ଚଳିତ ଲଘୁତାପ ଜନିତ ବର୍ଷା ପାଣି ନିଷ୍କାସନ କରିବା ପାଇଁ କାଟି ଦିଆଯାଇଛି ତେବେ ସାତ ଆଠ ଦୁଇହଜାର ଚବିଶ ବୁଧବାର ସକାଳ ଦଶଟା ସମୟରେ ରୁକୁଣୀ ଗ୍ରାମ ମିନାହାଣୀ ସାହିର ଭୀମସେନ ବେହେରା ଏ ନେଇ ଦୃଢ଼ ଦାବି କରିଥିଲେ ତେବେ ଗ୍ରାମର ଏକ ପକ୍କା ରାସ୍ତା ନିର୍ମାଣ କରି ବର୍ଷା ଜଳ ନିଷ୍କାସନ ପାଇଁ ଏକ ହମ୍ ପାଇପ୍ ବସାଇଲେ ଗ୍ରାମବାସୀ ଉପକୃତ ହୋଇଥାନ୍ତେ ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର କୁମ୍ବଡ଼ାସଳ ଗ୍ରାମରେ ବାଇକ୍ ଦୁର୍ଘଟଣା ଜଣେ ଗୁରୁତର অপৰাহ চাৰিটা সময়ত কুমডাচ গাঁও নিকটৰে জনে বাইক আৰোহী ভাৰসাম্য হৰাই দুৰ্ঘটনাগ্ৰস্ত হৈছিল ইক মানে গুৰুতৰ বাইক আৰোহী ৰাণী হেম্ৰম আম্বুলেন্স যোগে ৰাইৰংপুৰ ডা্তৰখান ভৰ্তি কৰিলে উক্ত ব্যক্তি ডা্তৰখান চিকিৎসিত হ'ব সূচনা মিলী খবৰ শ্ৰী মনোহৰ আন্ধানী নেতৃত্বৰে ভূৱনাই হৈ বিধানসভা ষ্টাণ্ডিং কমিটি বৈঠকত যোগদে বাংিৰিপো বিধায়িকা সঞ্জলী মুৰ্মু শ্ৰী মনোহৰ আন্ধানী নেতৃত্বৰে ভূৱন ବିଧାନସଭା ଷ୍ଟାଣ୍ଡିଂ କମିଟି ଏକ ଭୁବନେଶ୍ୱରଠାରେ କମିଟି ଗଠିତ ହୋଇଛି ଏହି କମିଟି ବୁଧବାର ତିନି ଘଟିକା ସମୟରେ ବାଙ୍ଗିବେଶୀ ବିଧାୟିକା ସଞ୍ଜଳି ମୁର୍ମୁ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏହି ବୈଠକରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ ପରବର୍ତ୍ତୀ ଖବର କପ୍ତିପଦା ବ୍ଲକରେ ତାଲିମ ବୈଠକ ସମୟରେ ଅସନ୍ତୋଷ ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କପ୍ତିପଦା ବ୍ଲକ୍ରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନଙ୍କର ତାଲିମ ବୈଠକ ଅନୁଷ୍ଠିତ ହେବା ସମୟରେ ଦିବା ଏଗାରଟକା ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି ସୂଚନା ମୁତାବକ ତାଲିମ ବୈଠକ ସମୟରେ ଅଳ୍ପ ଲୋକ ପ୍ରତିନିଧି ଆସିଥିବା କାରଣରୁ ଅନ୍ୟ ପ୍ରତିନିଧିମାନେ ବୈଠକରେ ଯୋଗଦାନ କରୁନଥିଲେ ତେବେ ସେମାନଙ୍କର ସ୍ଥାନ ପୂରଣ ଲାଗି ବ୍ଲକ୍କୁ ଆସିଥିବା ସାଧାରଣ ଲୋକମାନଙ୍କୁ ଛିଡ଼ା କରି ଫଟୋ ଉଠାଇବା ପାଇଁ କପ୍ତିପତା ଭିଡ଼ିଓ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଜାମଳି ପଞ୍ଚାୟତ ନାୟବ ସରପଞ୍ଚ ବିରୋଧ କରିବା ପରେ ବିଡ଼ିଓ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପରବର୍ତ୍ତୀ ସମୟରେ କପ୍ତିପାଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ କରାଯାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ବିଜୁବା ଗାଁଠାରେ କୁକୁର କାମୁଡ଼ାରେ ବାଳକ ଗୁରୁତର ଅପରାହ୍ନ ତିନିଟା ସମୟରେ ବିଜୁବା ଗାଁଠାରେ ଏକ ନବ ନଅ ବର୍ଷର ବାଳକକୁ କୁକୁର କାମୁଡ଼ି ଦେଇଥିଲା ଏହାପରେ ପରିବାର ଲୋକମାନେ ଗୁରୁତର ବାଳକକୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ବାଳକ ଏବେ ସେଠାରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଥିଲା পরবর্তী খবর ঠাকুরমুন্ডা থানা অন্তর্গত তরামরা ছক নিকটরে গত শনিবার রাত্রে মারপিট ঘটনায় জন যুবক মৃত্যু ঘটিতে অভিযোগের তদন্ত করে ঠাকুরমুন্ডা পুলিশ দুই জন অভিযুক্ত গিরফ করে করছে গিরফ দুই অভিযুক্ত হলে তারামরা গ্রামের বলভদ্র বেহেক পুয় বীরে বয়স তেইশ বর্ষ এবং দয়ানিদে বেহেক পুয় কুন্মুন্ধা পড়ছে সূচনা যে ঠাকুরমুন্ডা দাস সাইর দুর্্যোধন বহু বড়দেদ্র ପୁଅ ସନ୍ତୋଷକୁ ତାର ସାଙ୍ଗ ବୀରେନ୍ଦ୍ର ଶନିବାର ତାଙ୍କ ଗ୍ରାମ ତରାମରାକୁ ଡାକିଥିଲେ ଏଣୁ ସନ୍ତୋଷ ଶନିବାର ଅପରାହ୍ନ ଚାରିଟାରେ ଠାକୁରମୁଣ୍ଡା ଗୁରୁଚରଣ ବାହୁବଳନ୍ଦ୍ରଙ୍କ ସହିତ ମିଶି ଏକ ବାଇକ୍ ଯୋଗେ ତରାମରା ଗ୍ରାମକୁ ଯାଇଥିଲେ ସେଠାରେ ଏହି ଦୁଇ ଜଣ ପହଞ୍ଚିବା ପରେ ସାଙ୍ଗ ବୀରେନ୍ଦ୍ର ସହିତ ମିଶି ପ୍ରଥମେ ପତ୍ରତଳା ସାହି ପରେ ବାଘମୁଣ୍ଡା ସାହିକୁ ଯାଇଥିଲେ ବାଘମୁଣ୍ଡା ସାହିରୁ ସେମାନେ ଆସି ପ୍ରାୟ ସାତଟା ପରେ ତାରାମରା ଛକରେ ପହଞ୍ଚିଥିଲେ କୌଣସି କାରଣରୁ ଗ୍ରାମରେ କେତେଜଣ ଯୁବକଙ୍କ ସହିତ ବଚସା ହେବା ସହ ମାରପିଟ୍ ହୋଇଥିଲା ପରେ ଗଣ୍ଡଗୋଳ ହୋଇଥିବା ଖବର ପାଇ ଠାକୁରମୁଣ୍ଡାରୁ ମୃତ ସନ୍ତୋଷଙ୍କ ବାପା ଦୁର୍ଯ୍ୟୋଧନ ଓ ଅନ୍ୟ ଜଣେ ଯାଇ ଆହତ ଅବସ୍ଥାରେ ପୁଅ ସନ୍ତୋଷକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଅବସ୍ଥା ଗୁରୁତର ହେବାରୁ ରବିବାର ସକାଳେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ମାତ୍ର ବାଟରେ ସନ୍ତୋଷର ମୃତ୍ୟୁ ଘଟିଥିଲା ପୁଅର ମୃତ୍ୟୁ ପରେ ବାପା ଦୁର୍ଯ୍ୟୋଧନ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପୁଲିସ୍ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ଅନ୍ୟ ବ୍ଲକ୍କୁ ବଦଳି ହୋଇଥିବା ସତ୍ତ୍ୱେ ଜୈନିକ କଂଶ ଯନ୍ତ୍ରୀ ବାରିପଦା ବ୍ଲକର ସରକାରୀ କ୍ୱାର୍ଟରକୁ ଦୀର୍ଘ ବର୍ଷ ଧରି ହସ୍ତାନ୍ତର କରିନଥିବା ଅଭିଯୋଗ ହୋଇଛି ଏବେ ଏହି କ୍ୱାର୍ଟରର ଭଡ଼ା ବାବଦ ଦୁଇ ଲକ୍ଷ ଚଉରାଅଶୀ ହଜାର ଟଙ୍କା ବାକି ପଡ଼ିଛି ଏ ନେଇ ଏକ ମାମଲା ମଧ୍ୟ ତହସିଲଦାରଙ୍କ ଅଦାଲତରେ ରୁଜୁ ହୋଇ ଶୁଣାଣି ଲାଗି ତାରିଖ ଧାର୍ଯ୍ୟ କରାଯାଇଛି ବିଜେପିର ଯୁବନେତା ରାକେଶ ସିଂଙ୍କ ପକ୍ଷରୁ ଏଭଳି ଅଭିଯୋଗ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ଅଣାଯାଇଛି ଏପରିକି ସମ୍ପୃକ୍ତ ଯନ୍ତ୍ରୀ ଜଣକ ବେତଣ୍ଡି ବ୍ଲକ୍ରେ ବର୍ତ୍ତମାନ ଅବସ୍ଥାପିତ ରହିଛନ୍ତି ଏହା ପୂର୍ବରୁ ଗୋପବନ୍ଧୁନଗର ସାମାକୁଣ୍ଡା ବ୍ଲକରୁ ତାଙ୍କର ବଦଳି କରାଯାଇଥିଲା ବାରିପଦା ବ୍ଲକ୍ର ସରକାରୀ କାଟରକୁ ସେ ଛାଡ଼ିନାହାନ୍ତି ବୋଲି ଶ୍ରୀ ସିଂ ଅଭିଯୋଗ କରିଛନ୍ତି ତେବେ ବାରିପଦା ବ୍ଲକର ଗୋଷ୍ଠୀ ଅଧିକାରୀଙ୍କ ସୂଚନା ଅନୁଯାୟୀ ସମ୍ପୃକ୍ତ ଯନ୍ତ୍ରୀଙ୍କ ଉପରେ ଗତ ଦୁଇହଜାର କୋଡ଼ିଏ ଜୁନ୍ ମାସ ଏକ ତାରିଖରୁ ଏପର୍ଯ୍ୟନ୍ତ ବକେୟା ରହିଥିବା ଭଡ଼ା ବାବଦ ଦୁଇ ଲକ୍ଷ ଚଉରାଶି ହଜାର ଦୁଇଶହ ଟଙ୍କା ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି ଏଥିନେଇ ଆଗାମୀ ନଅ ତାରିଖ ଦିନ ତହସିଲଦାରଙ୍କ ଅଦାଲତରେ ଏହି ବକାୟା ଭଡ଼ା ବାବଦ ମାମଲାର ବିଚାର ପାଇଁ ଧାର୍ଯ୍ୟ ହୋଇଥିବା ପ୍ରକାଶ ଏହି ଘଟଣାକୁ ନେଇ ଜିଲ୍ଲାରେ ଏବେ ବେଶ୍ ଚର୍ଚ୍ଚା ପାଲଟିଯାଇଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ମହୁଡିଆ ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଘୁଳଘୁଳିଆ ପଲ ନିକଟରେ ବୁଧବାର ସନ୍ଧ୍ୟାରେ ବାଇକ୍ ଧକ୍କାରେ ଜଣେ ପଥଚାରୀ ସମେତ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି ଦୁର୍ଘଟଣାରୁ ସେମାନଙ୍କୁ ଉଦ୍ଧାର କରି ଶହେ ଆଠ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ମିଳିଥିବା ସୂଚନା ଅନୁଯାୟୀ ଠାକୁରମୁଣ୍ଡାରୁ ଦୀପକ ଜେନା ଓ ଗଣେଶ ଜେନା ଦୁଇଜଣ ଯୁବକ ଏକ ବାଇକ୍ ଯୋଗେ କୌଣସି କାମରେ ଆନ୍ଦପୁର ଯାଉଥିଲେ ଘୋଳୁଘୋଳିଆ ନିକଟ ପଲ ପାଖରେ ଥିବା ଏକ ଢାବାରୁ ଘୋଳୁଘୋଳିଆ ଗ୍ରାମର ରାଜୁ ସୋରେନ୍ ଏବଂ ତାଙ୍କର ସ୍ତ୍ରୀ ପୁଅ ଚାଲି ଚାଲି ଘରକୁ ଆସୁଥିବା ବେଳେ ଠାକୁରମୁଣ୍ଡା ପଟ ଯାଉଥିବା ବାଇକ୍ ରାଜୁ ସୋରେନ୍ଙ୍କୁ ଧକ୍କା ଦେଇଥିଲା ଦୁର୍ଘଟଣାରେ ରାଜୁ ସୋରେନ୍ଙ୍କ ଗଡ଼ ଭାଙ୍ଗି ଯାଇଥିବା ବେଳେ ମୁହଁରେ ଆଘାତ ଲାଗିଛି ଏହିପରି ବାଇକା ରହି ଦୀପକ জেনা মুক্ত আঘাত লাগিছে পৰৱৰ্তী খবৰ কনজা থানা ঘড়ী গ্ৰাম হাইবুৰু ছাই জিতমোহন কেৰা বয়স পচা বৰ্ষ বুধবাৰ গছৰে ঝুলি আত্মহত্যা কৰি থানে অভিযোগ হৈছিল পুলিচ ঘটনাৰ জ্বলন্ত মৃতদেহ জবত পৰি ব্যৱদায় পঠাই থানে অপমতু মামলা ৰুজু কৰিব তদন্ত জাৰি ৰখি পৰিবাৰ লোক চাই পড়িশা কহিবা অনুযায়ী জিতমোহন গত ছাত মাছ হ'ল মানসিক বিকৃতি ৰোগী হৈ সমস্ত গাগোলজ কৰি ଭର ପ୍ରାୟ ପାଞ୍ଚଟା ସମୟରେ ସେ ଘରୁ ବାହାରି ଆସି ଆଉ ଫେରିନଥିଲା ଅପରାହ୍ନ ପ୍ରାୟ ବାରଟା ତିରିଶରେ ଜାଭିଅର ସ୍କୁଲ ସନ୍ନିକଟ ଘଡ଼ା ଘାଘ ସଂରକ୍ଷିତ ଜଙ୍ଗଲର ଏକ ଶାଗୁଆନ୍ ଗଛରେ ଜିତମୋହନ ମୃତଦେହ ଝୁଲୁଥିବା ନେଇ ଗ୍ରାମର ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ ଜିତମୋହନର ଜ୍ୱାଇଁ ଏବଂ ତା'ର ସ୍ତ୍ରୀ ଶବକୁ ଚିହ୍ନଟ ପରେ ପୁଲିସ୍ ବ୍ୟବଚ୍ଛେଦ ପାଇଁ ପଠାଇଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ